ବର୍ତ୍ତମାନ ଆମର ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଚାଲିଛି। ନିର୍ବାଚନ କମିଶନର ନିର୍ବାଚନ ଡିକ୍ଲିୟର ଯେନ୍ଦିନେ କଲେ, ବିଜ୍ଞପ୍ତି ଜାରି କଲେ, ସେଦିନ ଏକା ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ବୋଲି କହିଛନ୍। ତ ଏଇଟା ଆମେ ସମସ୍ତେ ସେଦିନ ଠାରୁ ନିର୍ବାଚନ ଆଚରଣ ବିଧିକେ ସମ୍ମାନ ଦେଇକରି ଆମେ କାର୍ଯ୍ୟ କରିବା କଥା। କିନ୍ତୁ ଦୁର୍ଭାଗ୍ୟ ଆମର ଯେ ଆମର ସ୍ଥାନୀୟ ବିଧାୟକ ସେ ଗତ 13 ତାରିଖ ଦିନ ଆମର ଦୁହିଲପଡ଼ା ଗ୍ରାମ ପଞ୍ଚାୟତର ଚାନ୍ଦିଲ ବହଲପଦର 2ଟା ଗାଁରେ ଲୋକଙ୍କର ସାମ୍ନାରେ ଗାଁରେ ମିଟିଂ କରିକରି ସେ କହିଲେ ଯେ ଆମେ ଆମର ଦଳ ତରଫରୁ ତମର ଗାଁରେ ବାର୍ଲାଇଟ୍ ପ୍ରତି ଖମ୍ବାରେ ଇଲେକ୍ଟ୍ରି ଲାଇଟ୍ ଲଗାଇଦେମୁ ବୋଲିକରି ପ୍ରତିଶ୍ରୁତି ଦେଲେ। ଇ ଘଟଣା ଯେତେବେଳେ ପବ୍ଲିକଲି ଲୋକ ଜାଣିଲେ, ଆମେ ଜାଣିଲୁ, ତାପରେ ଆମେ ସ୍ଥାନୀୟ ବିଡ଼ିଓଙ୍କେ ନିର୍ବାଚନ ଅଧିକାରୀଙ୍କୁ ଜଣେଇଲୁ, ତହସିଲଦାରକେ କହିଲୁ ଏବଂ ଥାନା ଅଧିକାରୀଙ୍କୁ ବି ଜଣେଇଲୁ। ସେମାନେ ନେଇ ପ୍ରକାର ନେଇ ହେଇପାରେ ବେଲେ ଏବଂ ସେମାନେ ସବୁ ପ୍ରକାର ବ୍ୟବସ୍ଥା କଲେ। ସମସ୍ତେକେ କହିଲେ ଇଟା ଇଟା ବେନିୟମ ଆମେ କରେଇ ନେଇ ଦଉଁ, ଯେହେତୁ ଆଚରଣ ବିଧି ଲାଗିଛେ ଆର କୌଣସି ଲୋକ ଏସବୁ କାମ ନାଇଁ କରିପାରେ ବୋଲି ସେମାନେ କହିଲେ। ତାପରେ ଆମେ ଥାନା ଅଫିସର କହିଲେ ଯେ ଆପଣ ମୋତେ ମେସେଜ ଗୋଟେ କରିଦିଅନ୍ତୁ, ତାପରେ ଆମେ ହ୍ୱାଟ୍ସଆପ୍ ମେସେଜ ବି ତାଙ୍କେ ଦେଲୁ। ୟାରି ଭିତରେ ଏଇଟା 13 ତାରିଖର ଘଟଣା ସେ ମିଟିଂ କରିକିରି କହି ବୁଲିଲେ। 14 ତାରିଖ ଦିନ ତାଙ୍କର ଲୋକମାନେ ତାଙ୍କର ଗୁଣ୍ଡା ଶ୍ରେଣୀର ଲୋକମାନଙ୍କେ ସେ 25-30 ଲୋକକେ ପଠାଇଲେ ଗୋଟେ ବୋଲେରୋ ପିକଅପ୍ରେ ଇଲେକ୍ଟ୍ରି ସାମାନ ସବୁ ଭର୍ତ୍ତି କରିକରି ଆଣିଲେ ଏବଂ ସେନେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ବି ଧରିକରି ଆସିଥିଲେ ଯେ ଯେନ୍ମାନେ ପ୍ରତିବାଦ କଲେ ତାଙ୍କେ ଆଟାକ୍ କର୍ମୁ ବୋଲିକରି। ଯେତେବେଳେ ସେମାନେ ଖମ୍ବା ଚଢ଼ିକରି ବିନା ପରମିସନରେ ଜୋର ଜବରଦସ୍ତ ଯେତେବେଳେ ଲଗାଉଥିଲେ, ଆମର